ବାଲେଶ୍ୱରରେ ଉନ୍ମୋଚିତ ହେଲା କବି ପ୍ରଶାନ୍ତ ଦାସଙ୍କ କବିତା ପୁସ୍ତକ ଲାଉଡଙ୍କ ଓ ଗଙ୍ଗାଧର ବିଶ୍ୱାଳଙ୍କ ଶ୍ରେଷ୍ଠ ଗଳ୍ପ। ବାଲେଶ୍ୱର ସହରର ଫକୀରମୋହନ ଗଳିସ୍ଥିତ ଚା ଆସରର ମୁକ୍ତାକାଶ ପଥପ୍ରାନ୍ତ ସଭାରେ କବି ପ୍ରଶାନ୍ତ ଦାସଙ୍କ ଲାଉଡଙ୍କ ଓ ଗାଳ୍ପିକ ଗଙ୍ଗାଧର ବିଶ୍ୱାଳଙ୍କ ଶ୍ରେଷ୍ଠ ଗଳ୍ପ ଉନ୍ମୋଚିତ ହୋଇଯାଇଛି। ଭୁବନେଶ୍ୱରର ଟାଇମ୍ପାସ୍ ପ୍ରକାଶନୀ ସଂସ୍ଥା ଦ୍ୱାରା ପ୍ରକାଶିତ ପୁସ୍ତକଦ୍ୱୟକୁ କବି ଶ୍ରୀଦେବ, କବି କୃଷ୍ଣ କୁମାର ମହାନ୍ତି ଓ କବି ଅଭୟ ଦାସ ମିଳିତ ଭାବେ ଉନ୍ମୋଚନ କରି ଏହିଭଳି ଏକ ନିଆରା କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଜଣେ ଲେଖକର ଜୀବନ ଯେତେବେଳେ କଠୋର ସଂଯମ ଓ ପ୍ରଗାଢ଼ ଆତ୍ମନିୟନ୍ତ୍ରଣ ଉପରେ ପର୍ଯ୍ୟବେସିତ ହେବ, ସେତେବେଳେ ତା'ର ଲେଖା ଅଧିକ ଶକ୍ତିଶାଳୀ ହେବ। ମାନବିକ ସମ୍ବେଦନଶୀଳତାର ସ୍ୱର ଓ ସ୍ୱାକ୍ଷର ବହନ କରୁଥିବା ଲେଖାଟିଏ ସର୍ବଦା କାଳଜୟୀ ହୋଇଥାଏ ବୋଲି ଅତିଥିମାନେ କହିଥିଲେ। ପ୍ରାରମ୍ଭରେ ବରିଷ୍ଠ ସାମ୍ବାଦିକ ଶଶିରଞ୍ଜନ ମଲ୍ଲିକ ସ୍ୱାଗତ ବକ୍ତବ୍ୟ ସହିତ ଦୁଇ ଲେଖକଙ୍କ ସୃଷ୍ଟି ବିଷୟରେ ସୂଚନା ପ୍ରଦାନ କରିଥିଲେ। ଦୁଇ ପୁସ୍ତକର ରଚୟିତା କବି ଶ୍ରୀ ଦାସ ଓ ଗାଳ୍ପିକ ଶ୍ରୀ ବିଶ୍ୱାଳ ଏହି ଅବସରରେ ନିଜ ନିଜ ଲେଖକୀୟ କଥା ରଖି ଦୀର୍ଘ 22 ବର୍ଷ ତଳର ସ୍ମୃତିକୁ ରମନ୍ଧନ କରିଥିଲେ। ଚା ଆସର ସହିତ ମୋର ସମ୍ପର୍କ ଅଛି। ଏହି ଚା ଆସରରେ ବସି ବସି ସାଧାରଣ ଜୀବନଯାତ୍ରାରେ ଥିବା ମଣିଷମାନଙ୍କ ପାଇଁ ମୁଁ 4 କବିତା ବହି ଲେଖିଛି। ଜରି ଗୋଟିଏ ବା ଝିଅ 25 ବର୍ଷ ଅତିକ୍ରମ କରିଛି। ସାଧାରଣ ମଣିଷର ଦୁଃଖ ଯନ୍ତ୍ରଣା ଚରିତ୍ରକୁ ଅନୁଭବ କରିବାରେ କାଳଜୟୀ ସୃଷ୍ଟି ହୋଇପାରେ ବୋଲି ମୋର ବିଶ୍ୱାସ ଅଛି। ତେଣୁ ମୁଁ ଚା ଆସରରେ ବସେ, ମୋ ସହିତ ମୋ ବନ୍ଧୁମାନେ ବସନ୍ତି। ପ୍ରଥମ ଥର କରି ଚା ଆସରରେ ଏକ ପୁସ୍ତକ ଉନ୍ମୋଚନ ଉତ୍ସବ ହେଉଛି। ଏ ଉତ୍ସବ ଗାଳ୍ପିକ ଗଙ୍ଗାଧର ବିଶ୍ୱାଳଙ୍କର ଗଳ୍ପ ବହି ଶ୍ରେଷ୍ଠ ଗଳ୍ପ ଓ ମୋର କବିତା ବହି ଲାଉଡଙ୍କ ମିଳିତ ଭାବେ 23 ବର୍ଷ ପରେ ଉନ୍ମୋଚିତ ହେଉଛି। 2000 ବିଭୂତି ପଟ୍ଟନାୟକଙ୍କ ହାତରେ ଆମର 2 ଗପ ବହି ଏକକାଳୀନ ଉନ୍ମୋଚିତ ହୋଇଥିଲା। ଖଟି ଶବ୍ଦକୁ ସମସ୍ତେ ନକାରାତ୍ମକ ଚିନ୍ତାରେ ନିଅନ୍ତି, କିନ୍ତୁ ଖଟି ହିଁ ଅନେକ ଉନ୍ନତ ଚିନ୍ତା ପରିବେଶ ତିଆରି କରିପାରେ। ଭୁବନେଶ୍ୱରରୁ ଆସିଥିବା ଜଣେ ଲେଖକ ସତ୍ରୁଜିତ ପ୍ରଥମ ଏହି ଚାହା ଆସରକୁ ଏକ ଖଟିକ ପୁସ୍ତକକୁ ଉତ୍ସର୍ଗ କରିଛନ୍ତି, ଯାହା ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଉନ୍ମୋଚିତ ହୋଇଥିଲା। କିନ୍ତୁ ଖଟିରେ ଏ ପ୍ରଥମ ଉନ୍ମୋଚନ ଉତ୍ସବ, ଯେଉଁଠି ଆମ 2 ଲେଖକଙ୍କର ବହି ଉନ୍ମୋଚିତ ହେଉଛି ଏବଂ ସାହିତ୍ୟକୁ, ଲେଖାକୁ ପାଠକାଭିମୁଖୀ କରିବା ପାଇଁ, ସାଧାରଣ ମଣିଷଙ୍କ ପାଖରେ ପହଞ୍ଚିବା ପାଇଁ ଏହା ଏକ ଆମର ପ୍ରୟାସ, କଳ୍ପନା, ପରିକଳ୍ପନା। ହୁଏତ ଏହାର ସଫଳତା ବିଫଳତା ଆମେ ଅନୁଭବ କରିପାରିବା ନାହିଁ, କିନ୍ତୁ ନିଜ ସହିତ ନିଜର ଯେଉଁ ସଂକଳ୍ପ ଶପଥ ଭାଷାର ବିକାଶ, ସାହିତ୍ୟର ବିକାଶ କରିବା ପାଇଁ ଆମେ କରିଛୁ, ତାହା ଆମେ ଖଟିକୁ ଉଲ୍ଲେଖ ଆଣିଛୁ। ଏହି ଖଟିରେ କେବଳ ସାହିତ୍ୟର ବିକାଶ ହୁଏ ନାହିଁ, ଉନ୍ମୋଚନ ଉତ୍ସବ ନାହିଁ, ଏଠି ମଧ୍ୟ ଆଲୋଚନା, ବୌଦ୍ଧିକ ଆଲୋଚନା ଚକ୍ର ହୁଏ 2 ଥରେ। ବୌଦ୍ଧିକ ଆଲୋଚନା, ସାହିତ୍ୟ ଆଲୋଚନା, ସାମାଜିକ ଆଲୋଚନା, ସାଂସ୍କୃତିକ ଆଲୋଚନା ଏସବୁ ଖଟିରେ ହୁଏ ଏବଂ ଏହି ଖଟିର ଯେଉଁମାନେ ନିୟମିତ ସଦସ୍ୟ ଆସନ୍ତି ଏ ଖଟିକୁ, ସେମାନେ ସବୁ ସାମାଜିକ ସମସ୍ୟା ସହିତ ଜଡ଼ିତ ଥାଆନ୍ତି, ବୌଦ୍ଧିକ ସମସ୍ୟା ସହିତ ଜଡ଼ିତ ଥାଆନ୍ତି, ସାହିତ୍ୟ ସହିତ ଜଡ଼ିତ ଥାଆନ୍ତି, ସଂସ୍କୃତି ସହିତ ଜଡ଼ିତ ଥାଆନ୍ତି ଏବଂ ମାନବବାଦ ସହିତ ଜଡ଼ିତ ଥାଆନ୍ତି। ଆଜି ସକାଳେ ମୋର ଲାଉଡଙ୍କ ଗଙ୍ଗାଧର ବାବୁଙ୍କ ଶ୍ରେଷ୍ଠ ଗଳ୍ପ ଉନ୍ମୋଚନ ଉତ୍ସବ ହେଉଛି। ଦେଖାଯାଉ ଏ ଉତ୍ସବ କ'ଣ ଫଳ ବହନ କରୁଛି। ଆମେ ଲେଖକମାନଙ୍କର ଯେଉଁ ଖିଆଲ ଏବଂ ଗୋଟିଏ ନିହାରା ଅନୁଭବ ଥାଏ, ତାହା ସକାଳେ ଚା ଘଟିରେ ତାହାର ଜୀବନ୍ୟାସ ପାଏ। ପ୍ରତିଦିନ ସକାଳେ ଆମେ ସକ୍ରିୟ ଭାବରେ ସାହିତ୍ୟ କରିବାର ଯେଉଁ ବୀଜ ବପନରେ ଆମେ ସହାୟକ ହେଉ ଏବଂ ଦିନ ତମାମ ଏ ସର୍ଜନାରେ ଆମକୁ ସେ ମାନସିକ ଭାବରେ ବହୁ ଖଟି ବହୁତ କିଛି ଇନ୍ଧନ ଯୋଗାଏ। ଆମ ଲେଖକର ଯେଉଁ ନିଆରା ଜୀବନଯାପନ ଏବଂ ଯେଉଁ ସୃଜନଶୀଳ ଚିନ୍ତା ଆମକୁ ସବୁ ପ୍ରକାର ସକଳ ମାୟା ସାମାଜିକ ବନ୍ଧନଠୁ ଦୂରେଇ ନିଏ ଏବଂ ଜଣେ ସୃଜନଶୀଳ ବ୍ୟକ୍ତି ଭାବରେ ଆମେ ଚରିତ୍ର, ଘଟଣା ଏବଂ ସମସାମୟିକ, ଆନ୍ତର୍ଜାତିକ, ଦେଶଜ ଏବଂ ପ୍ରାଦେଶିକ ଏ ସ୍ତରର ଘଟଣାବଳୀକୁ ଆମେ କଲମ ମନରେ ଧରି ରଖିବାକୁ ଆମେ ଲେଖକମାନେ ବ୍ରତୀ ହେଉ। କବି ଉତ୍ପଳ କୁମାର ମହାନ୍ତି ଉନ୍ମୋଚିତ 2 ପୁସ୍ତକ ଲେଖକଙ୍କ ସମ୍ପର୍କରେ ସୁନ୍ଦର ମତାମତ ରଖିଥିଲେ। ଫକୀରମୋହନ ସାହିତ୍ୟ ପରିଷଦର କାର୍ଯ୍ୟନିର୍ବାହୀ ସଦସ୍ୟ ରାଜେଶ ଗିରି ଶେଷ କଥା ରଖିଥିବା ବେଳେ କବି ମଧୁସୂଦନ ମିଶ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ମଧୁସୂଦନ ଦାସ, ସଞ୍ଜୟ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ସୁକୁମାର ଘୋଷଙ୍କ ସମେତ ପ୍ରେୟସୀ ମହାପାତ୍ର, ଜ୍ୟୋତ୍ସ୍ନା ବିଶ୍ୱାଳ, ପ୍ରୀତିକ୍ରିଷ୍ଣା ଦାସ, ଗୀତିକା ଯୋଗସ୍ମିତା ବିଶ୍ୱାଳ, ସରସ୍ୱତୀ ଭୋଇ ପ୍ରମୁଖ ନିଜ ନିଜ ଅନୁଭବର କଥା ରଖିଥିଲେ। ଚା ଆସରକୁ ଆସୁଥିବା ବନ୍ଧୁମାନଙ୍କ ସହିତ ବହୁ ସାହିତ୍ୟପ୍ରେମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।